ଆମେ ରହୁଛୁ ନାଇରୋବିରେ ବ୍ରେକଫାଷ୍ଟ ସରିଲା ପରେ ମା ପୁଅ ଟିକେ ଦୁଃଖ ସୁଖ ହେଇଥିଲୁ ଆଉ ଡୁଗୁ ତାପରେ ଖେଳୁଥିଲା ତ ମୁଁ ପଳେଇ ଆସିଥିଲି ଖରାବେଳର ରୋଷେଇ କରିବାକୁ। ଯେମିତିକି ଅନ୍ୟ ସବୁ କାମ ଭିତରେ ହିଁ ମୁଁ ରୋଷେଇର କିଛି କିଛି ପ୍ରିପାରେସନ୍ କରିଦେଉଥାଏ। କ'ଣ ପାଇଁ ନା ରୋଷେଇ କଲାବେଳେ ମ୍ୟାକ୍ସିମମ୍ ଟାଇମ୍ ଡୁଗୁ ମୋ ପାଖରେ ଏପଟ ସେପଟ ହୁଏ ଆଉ ମୋତେ ବହୁତ ଡର ଲାଗେ। ସେଥିପାଇଁ ମୁଁ ଚେଷ୍ଟା କରେ ଯେତେ ଜଲ୍ଦି ହଉ ମୁଁ ରୋଷେଇ କାମଟା ସରିଯିବ। ସେଇଥିପାଇଁ ଜଳଖିଆ ବନେଇବା ସମୟରେ ହିଁ ଡାଲି ଆଉ ଚାଉଳକୁ ସୋକ୍ କରିକି ରଖିଦେଇଥିଲି। ଆଚ୍ଛା, ଏଇ ଯେଉଁ ମୁଗ ଡାଲି ନା ଆମେ ଘରୁ ଆସିଲା ବେଳେ ବୋଉ ଭାଜିକି ଦେଇଥିଲେ, ତ ସେଇଥିପାଇଁ ତାକୁ ଟିକେ ଗଡ଼େଇବାକୁ ପଡ଼ୁଛି, ନହେଲେ ତ ଏଥିରେ ଗୋଡ଼ି ରହିଯିବ। ସେମିତି ତ ଏଇଠି କୋଳଥ ଡାଲି ଛଡ଼ା ଆଉ ସବୁ ପ୍ରକାରର ଡାଲି ମିଳିଯାଏ, ଆଉ ଏତେ ଭେରାଇଟିର ଡାଲି ମିଳେ ନା ମୋତେ କିଛିଟାର ନାଁ ବି ଜଣା ନଥିଲା। କିନ୍ତୁ କ'ଣ କରିବା, ମା ମନ କ'ଣ ମାନୁଛି। ମୋ ଶାଶୁଙ୍କ କହିବା ଅନୁସାରେ ତ ଗାଁରେ ଯାହା ବି ହେଉଛି ନା ସେ ସବୁ ପୁରେଇ ପାରିକି ଦେଇଦେବେ, ଖାଲି ଆମେ ନେଇକି ଆସିପାରିବା କଥା। ବାବା ତାର ଖେଳିଲା ଭିତରେ ମୋ ରୋଷେଇ ବି ସରିଯାଇଥିଲା, ତ ତାକୁ ଗାଧେଇକି ଆଣିକି ଖୁଆଇ ଦେଇଥିଲି। ଆଉ ସନାଇଟା ଗଲା ପରେ ମୁଁ ମୋର ଲଞ୍ଚ ବି କରିଦେଇଥିଲି। ତ ଆଜିର ଲଞ୍ଚରେ ଅଛି ଭାତ, ମୁଗ ଡାଲମା, ପନିର ଭର୍ତ୍ତା, ସାଲାଡ଼ ଆଉ ଦହି। ତାପରେ ବାବା ଶୋଇପଡ଼ିଥିଲା ଆଉ ମୁଁ ଗୋଟେ ୱେବ୍ ସିରିଜ୍ ଦେଖିଥିଲି। ତାପରେ ସନ୍ଧ୍ୟାରେ ବାବାକୁ ବାହାରକୁ ନେଇକି ଯାଇଥିଲି ଖେଳିବାକୁ। ଆଜି ତାର ସାଙ୍ଗମାନେ କେହି ଆସିନଥିଲେ, ଆଉ ବାହାରେ ଦେଖିଲି କିଛି ଆଫ୍ରିକାନ୍ ଛୁଆ ଖେଳୁଛନ୍ତି, ତ ତାଙ୍କ ସହିତ ବାବାକୁ ସାଙ୍ଗ କରେଇ ଦେଇଥିଲି। ସେ ଖେଳିକି ଆସିଲା ପରେ ସଞ୍ଜିତ ବି ଆସିଯାଇଥିଲେ। ଆଜିର ବ୍ଲଗ୍ଟା